ନମସ୍କାର, ମୁଁ ପ୍ରିୟରଞ୍ଜନ ପାଣିଗ୍ରାହୀ, ଜ୍ୟୋତିଷ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏଇ ଚ୍ୟାନେଲ୍ ଏଷ୍ଟ୍ରୋ ଆଇକୁ। ଆଜି ଆମେ ଜାତକରେ ଚନ୍ଦ୍ରଜନିତ ବାଲ୍ୟରିଷ୍ଟ ବିଷୟରେ ଚର୍ଚ୍ଚା କରିବା। ଆପଣମାନଙ୍କୁ ଅନୁରୋଧ କରିବି, ନବଜାତ ଶିଶୁର ବାପା ମାଆଙ୍କୁ ଅନୁରୋଧ କରିବି ଯେ ଛୋଟ ଛୋଟ ଉପଚାର ଦ୍ୱାରା ଆପଣ ନିଜକୁ ଏବଂ ନିଜ ଶିଶୁକୁ ସୁରକ୍ଷିତ ରଖନ୍ତୁ। ସେଥିପୂର୍ବରୁ ବାଲ୍ୟରିଷ୍ଟ, ଚନ୍ଦ୍ରଜନିତ ବାଲ୍ୟରିଷ୍ଟ ବିଷୟରେ ଜଣାଇବା ପୂର୍ବରୁ ଆପଣମାନଙ୍କୁ ନିବେଦନ କରିବି, ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ଆସନ୍ତୁ, ଆଜି ବିଚାର କରିବା ଚନ୍ଦ୍ରଜନିତ ବାଲ୍ୟରିଷ୍ଟ ବିଷୟରେ। ଚନ୍ଦ୍ରଜନିତ ବାଲ୍ୟରିଷ୍ଟ ଗ୍ରହର ସ୍ଥିତି ଅନୁଯାୟୀ ଦୁଇ ପ୍ରକାର। ଲଗ୍ନ ଭାବରେ, ଲଗ୍ନରେ, ଜାତକରେ ଲଗ୍ନରେ ଚନ୍ଦ୍ର ରହି ସମସ୍ତ ଶୁଭ ଗ୍ରହ ଷଷ୍ଠ ଏବଂ ଅଷ୍ଟମରେ ରହିଲେ ଚନ୍ଦ୍ରଜନିତ ବାଲ୍ୟରିଷ୍ଟ ସୃଷ୍ଟି ହୁଏ। ଏଥିଦ୍ୱାରା ଜନ୍ମଠାରୁ 4 ବର୍ଷ ପର୍ଯ୍ୟନ୍ତ ଜନ୍ମ ଶିଶୁ ଏବଂ ମା ମରଣ ସମ କଷ୍ଟ ପାଆନ୍ତି, ନାନା କ୍ଷେତ୍ରରେ ଶାରୀରିକ କ୍ଲେଶ ଭୋଗନ୍ତି। ଦ୍ୱିତୀୟତଃ, ଜନ୍ମ ଜାତକରେ ଲଗ୍ନରେ ଚନ୍ଦ୍ର ରହି ସମସ୍ତ ପାପ ଗ୍ରହ ଷଷ୍ଠରେ କିମ୍ବା ଅଷ୍ଟମରେ ରହିବ। ଜନ୍ମ ଜାତକରେ ଲଗ୍ନରେ ଚନ୍ଦ୍ର ରହି ଲଗ୍ନ ଠାରୁ ଷଷ୍ଠ ଏବଂ ଅଷ୍ଟମରେ ସମସ୍ତ ପାପ ଗ୍ରହ ରହିଲେ ଚନ୍ଦ୍ରଜନିତ ବାଲ୍ୟରିଷ୍ଟ ସୃଷ୍ଟି ହୁଏ। ଏଥିଦ୍ୱାରା ଜନ୍ମଠାରୁ 8 ବର୍ଷ ପର୍ଯ୍ୟନ୍ତ ଶିଶୁର ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦିଏ। କିନ୍ତୁ ଏଥିରେ ତିନୋଟି ବ୍ୟତିକ୍ରମ ରହିଅଛି, ଯେପରିକି ଏକ, ଶୁକ୍ଳପକ୍ଷ ରାତିରେ ଜନ୍ମ ହୋଇଥିବ, ଲଗ୍ନରେ ଚନ୍ଦ୍ର ଥିବ, ତେବେ ଚନ୍ଦ୍ରରିଷ୍ଟ ରହେ ନାହିଁ। ଶୁକ୍ଳପକ୍ଷ ରାତି ଜନ୍ମ, ଲଗ୍ନସ୍ଥ ଚନ୍ଦ୍ରରେ ଚନ୍ଦ୍ରରିଷ୍ଟ ରହେ ନାହିଁ। କୃଷ୍ଣପକ୍ଷ ଦିବା ଜନ୍ମ ଏବଂ ଲଗ୍ନସ୍ଥ ଚନ୍ଦ୍ର ରହିଲେ ଚନ୍ଦ୍ରରିଷ୍ଟ ରହେ ନାହିଁ। ବୃହସ୍ପତି ଏବଂ ଉଚ୍ଚସ୍ଥ ଶୁକ୍ର ଚନ୍ଦ୍ରଙ୍କୁ ଦୃଷ୍ଟି ଦେଲେ କିମ୍ବା କୌଣସି ଏକ ଗ୍ରହ, ଶୁଭ ଗ୍ରହ ଚନ୍ଦ୍ରଙ୍କୁ ଦୃଷ୍ଟି ଦେଲେ ଚନ୍ଦ୍ରଜନିତ ବାଲ୍ୟରିଷ୍ଟ ରହେ ନାହିଁ। ଆପଣମାନେ ଜାଣିଥିବେ, ବାଲ୍ୟରିଷ୍ଟ ଖଣ୍ଡନ କରିବା ପାଇଁ ସାଧାରଣତଃ ପୂର୍ଣ୍ଣମୀ ପୂଜା କରାଯାଏ। ମୁଁ ଭାବୁଛି, ଏଇ ଛୋଟିଆ ଛୋଟିଆ ଜ୍ୟୋତିଷ ଜନିତ ଟିପ୍ସ ଆପଣମାନଙ୍କୁ ଉପଯୋଗୀ ହେବ। ନମସ୍କାର।